ହାଏ ଫ୍ରେଣ୍ଡସ୍, ମୋର ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭୁବନେଶ୍ୱରର କିଛି ଅଞ୍ଚଳକୁ ଯାଇଥିଲି ବୁଲିବା ପାଇଁ। ବୁଲୁ ବୁଲୁ ଦେଖିଲି ଗୋଟା ଜାଗା, ଯାହାକି ବା ଗଛ ବୃକ୍ଷ ଲାଗି ରହିଛି। ତା ମଝିରେ ଅଛି ଗୋଟାଏ ଭଲ ଘରକୁ। ଗଲି, ଦେଖିଲି ଦେଖିଲି ସେଇଟା ହେଉଛି ବୃଦ୍ଧାଶ୍ରମ। ସେଇ ବୃଦ୍ଧାଶ୍ରମକୁ ଯେତେବେଳେ ମୁଁ ପ୍ରବେଶ କଲି, ସେତେବେଳେ କିଛି ବୃଦ୍ଧା ବ୍ୟକ୍ତିଙ୍କି ଭେଟ କଲି। ଜାଣିବାକୁ ପାଇଲି ଯେ ଏମାନେ ରହିଛନ୍ତି ପାଇଁ, କିନ୍ତୁ ଅନୁମତି ତ ନାହିଁ ସେମାନଙ୍କର ଫଟୋ ଉତ୍ତୋଳନ କରିବା ପାଇଁ କିମ୍ବା ଭିଡ଼ିଓ ଉତ୍ତୋଳନ କରିବା ପାଇଁ। ତ କରି ତ ପାରିଲେନି, କିନ୍ତୁ ସେଇଟା ସମ୍ୟକ ଆପଣଙ୍କ ମାଧ୍ୟମରେ ବା ଆପଣଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟା ମୁଁ। ହଁ ଆଜ୍ଞା, ଆଜି ଯେକୌଣସି ସମାଜରେ ଦେଖନ୍ତୁ, ସମାଜ ଦିନକୁ ଦିନ ତଳମୁହାଁ ହେଇ ଚାଲିଛି, ଉନ୍ନତିର ପଥ ନାହିଁ। ଆପଣ ଚିନ୍ତା କଲେ, ଯଦି ପାଠ ପଢ଼େଇବା, ଲାଳନ ପାଳନ କରାଇବା କ'ଣ ବୃଦ୍ଧାଶ୍ରମ? ତାଙ୍କୁ ବଡ଼ ମଣିଷ କରିବା କ'ଣ ବୃଦ୍ଧାଶ୍ରମ? ଆଉ ସେମାନଙ୍କ ପାଇଁ ସମ୍ପତ୍ତି ବାଡ଼ି ରଖିବା, ଧନ ଦୌଲତ ରଖିବା କ'ଣ ବୃଦ୍ଧାଶ୍ରମ? ତେଣୁ ବୃଦ୍ଧାଶ୍ରମ କାହା ପାଇଁ ଆଜ୍ଞା? ବୃଦ୍ଧାଶ୍ରମ ଯଦି ଅଛି, ତାହେଲେ ଏଇ ସମୟ, ଅବସର ସମୟରେ ସିଏ ବସିକି ପିଲାମାନଙ୍କ ଯତ୍ନ ପାଇବା, ସ୍ନେହ ଶ୍ରଦ୍ଧା ପାଇବା, ଆଉ ଭଲସେ ଠିକ୍ ସମୟରେ ଖାନା ଖାଇବା ପିଇବା ଦେବା, ଏସବୁ ଜିନିଷ ଛାଡ଼ି ତାଙ୍କୁ ପଠାଯାଉଛି ବୃଦ୍ଧାଶ୍ରମ। ଏ ବୃଦ୍ଧାଶ୍ରମରେ ରହିବା କ'ଣ ସାମାଜିକ ପରମ୍ପରା? ତେଣୁ ସମାଜରେ ବଞ୍ଚି ରହିବାକୁ ହେଲେ ପିତାମାତା ମାନେ ଘୃଣ୍ୟ, ଏତେ ନୀଚ ହେଇଯାଉଛନ୍ତି ଯେ ଦେଖନ୍ତୁ, ଆଜି ସମାଜଟା ଯେତେ ଉନ୍ନତି କରୁଛି ନା କାହିଁକି, କିନ୍ତୁ ବୃଦ୍ଧାଶ୍ରମ ଦିନକୁ ଦିନ ଅଧିକରୁ ଅଧିକ ହେଉଛି। ଏମିତି ଆସିବ ଯେ କି ବୃଦ୍ଧାଶ୍ରମ ଖୋଲିବାକୁ ଜାଗା ବି ନଥିବ। ଏଥିପାଇଁ ଧ୍ୟାନ ଦେବା ଦରକାର। ତେଣୁ ପିଲାମାନେ ପିତାମାତାଙ୍କ ପ୍ରତି ଏତେ ଅସଦ ବ୍ୟବହାର ଏବଂ ଘୃଣ୍ୟ ଚକ୍ଷୁ ରଖୁଛନ୍ତି, ତାକୁ କିଏ ବା ସଂସ୍କାର କରିବ? ହେ ବନ୍ଧୁଗଣ, ପିତାମାତାଙ୍କୁ ଯଦି ଏହିପରି ବ୍ୟବହାର କରାଯାଏ, ତାହେଲେ ସମାଜରେ କେହି ବି ଚିନ୍ତା କରିବେନି, କୌଣସି ମଣିଷ ଚିନ୍ତା କରିବନି ଆଉ ପିତାମାତା ହେବା ପାଇଁ।